ସରିଲା ମହାପ୍ରଭୁଙ୍କ ଘୋଷଯାତ୍ରା। ବାର ଦିନର ଲୀଳା ଖେଳା ସାରି ରତ୍ନବେଦୀକୁ ବାହୁଡ଼ିଲେ କାଳିଆ ସାଆନ୍ତ। କୋଭିଡ କଟକଣା ଭିତରେ ଶୃଙ୍ଖଳିତ ଭାବେ ଶେଷ ହୋଇଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେନୀତି। ଜନ୍ମବେଦୀରେ ଲୀଳା ଖେଳା ସାରି ନୀଳକନ୍ଦରକୁ ବାହୁଡ଼ିଛନ୍ତି ନୀଳାଦ୍ରିନାଥ। ଗତବର୍ଷ ପରି ଚଳିତ ବର୍ଷର ରଥଯାତ୍ରା ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଶୃଙ୍ଖଳିତ ଢଙ୍ଗରେ ଶେଷ ହୋଇଛି। ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲା ନୀଳାଦ୍ରି ବିଜେ ପହଣ୍ଡି। ସନ୍ଧ୍ୟାଧୂପ ସରିବା ପରେ ତିନି ରଥରେ ଚାରମାଳ ବନ୍ଧାଯିବା ସହ ବନ୍ଦାପନା ଓ ଡୋରି ଲାଗି ଶେଷ ହୋଇ ବାଜି ଉଠିଥିଲା ବିଜେ କାହାଳି। ସର୍ବପ୍ରଥମେ ମଦନ ମୋହନ ଓ ରାମକୃଷ୍ଣ ବିଗ୍ରହଙ୍କୁ ଦକ୍ଷିଣ ଘରକୁ ବିଜେ କରାଯାଇଥିଲା। ଏହାପରେ ଗୋଟିଏ ପହଣ୍ଡିରେ ପ୍ରଥମେ ସୁଦର୍ଶନ, ପରେ ବଡ଼ ଭାଇ ବଳଭଦ୍ର, ତା ପଛକୁ ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ସେବାୟତମାନେ ପହଣ୍ଡି କରାଇ ରତ୍ନବେଦୀକୁ ବିଜେ କରାଇଥିଲେ। ସ୍ୱୟଂ କାଦମ୍ବରୀ ରସପାନ ଯୁକ୍ତ ହୋଇ ହଳମୁଷଳ ଧାଡ଼ କରି ପବିତ୍ର ଶିରରେ ତାହ୍ୟାକୁ ବନ୍ଧାଯାଇ ମହାଆଡମ୍ବର ମହାଠାଣିରେ ମହାପ୍ରଭୁ ଗତି କରୁଛନ୍ତି, ଯିବାକୁ ଉଦ୍ୟତ ହେଉଛନ୍ତି। ସମସ୍ତେ ବର୍ତ୍ତମାନ ପୁରୀ ସହର ଲୋକ, ବାହାର ଲୋକ ବି ଯେଉଁମାନେ ଆସିବେ ମହାପ୍ରସାଦ ନିଶ୍ଚିନ୍ତ ପାଇବେ, ସେବାୟତ ପରିବାର ଲୋକ ବି ନିଶ୍ଚିନ୍ତ ପ୍ରସାଦ ପାଇବେ। ଆମର ଜଗନ୍ନାଥ ମହାପ୍ରଭୁଙ୍କର କୃପାରେ ଆମର ନୀଳାଦ୍ରି ବିଜେ ବି ବର୍ତ୍ତମାନ ମହାପ୍ରଭୁ ଭିତରକୁ ପଳାଇଛନ୍ତି। ଆମର ସେବାୟତମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ସେମାନେ ପୁରା ପୁରା ଲାଗିକରିକି ଠିକ୍ ସମୟ ଭିତରେ ସବୁ ଜିନିଷ କରାଇଛନ୍ତି। ଆମର ପୁରୀ ଲୋକମାନଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆମର ପୁରା ରଥଯାତ୍ରା ପିରିୟଡ଼ରେ ବହୁତ ସୁନ୍ଦର ଭାବରେ ଆମର କୋଭିଡ କଟକଣା ଯୋଗୁଁ ଆମେ ଯେଉଁ କର୍ଫ୍ୟୁ ଅର୍ଡ଼ର କରିଥିଲୁ ତାକୁ ସେମାନେ ବହୁତ ଭଲ ଭାବରେ ସପୋର୍ଟ କରିଛନ୍ତି। ଆମେ ପ୍ରଥମେ ଆମେ ପୁରୀବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେମାନଙ୍କର ଯେଉଁ ସପୋର୍ଟ ଥିଲା ତାଙ୍କର ପାଇଁ ହିଁ ଆମର ମହାପ୍ରଭୁର ନୀତିକାନ୍ତି ପୁରା ମହାପର୍ବ ଶାନ୍ତି ଶୃଙ୍ଖଳାରେ ହେଇଛି। ଆମେ ସବୁ ସେବାୟତକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେମାନେ ଯେଉଁ ନୀତିକାନ୍ତି ଟାଇମଲି କଲେ ଅର୍ ପୁରା ସପୋର୍ଟରେ ସବୁ ଜିନିଷ ହେଇଛି। ଆମେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଅର୍ ସମସ୍ତଙ୍କୁ ଆପଣ ମାଧ୍ୟମରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଅର୍ ଆମେ ବେଷ୍ଟ ୱିଶେସ୍ ଜଣାଉଛୁ ସବୁକୁ ମହାପ୍ରଭୁର ନୀତିକାନ୍ତି ସବୁ ଶାନ୍ତି ଶୃଙ୍ଖଳାରେ ଅର୍ ଟାଇମଲି ହେବା ପାଇଁ। ଥ୍ୟାଙ୍କ ୟୁ। କାଳିଆ ସାଆନ୍ତଙ୍କ ପହଣ୍ଡି ସମୟରେ ଦେଖିବାକୁ ମିଳିଥିଲା ଆଉ ଏକ ମାନବୀୟ ଲୀଳା। ଝୁଲି ଝୁଲି କରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା କ୍ଷଣି ହଠାତ୍ ସିଂହଦ୍ୱାରର କବାଟ ବନ୍ଦ କରିଦେଇଥିଲେ ମା ଲକ୍ଷ୍ମୀ ସାଆନ୍ତାଣୀ। ତେବେ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ରସଗୋଲା ଭୋଗ ସହ ପାଟବସ୍ତ୍ର ଦେବା ପରେ କବାଟ ଖୋଲି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଇଥିଲେ ମା ଲକ୍ଷ୍ମୀ। ମହାପ୍ରଭୁଙ୍କର ଏହି ଦୁର୍ଲଭ ଲୀଳାକୁ ଦେଖି ସମସ୍ତେ କୃତାର୍ଥ ହୋଇଥିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇପଡ଼ିଥିଲା ସିଂହଦ୍ୱାରର ସମ୍ମୁଖ ବଡ଼ଦାଣ୍ଡ। ପହଣ୍ଡି ବିଜେ ପୂର୍ବରୁ ରତ୍ନସିଂହାସନ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧା ଯାଇଥିଲା। ତେବେ ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ବିଜେ କରିବା ସମୟରେ ରଥ ଉପରେ ଯେଉଁ ନୀତି ସବୁ ହୋଇଥାଏ ଠିକ୍ ସେହିପରି ସିଂହଦ୍ୱାରଠାରେ ନୀଳାଦ୍ରି ବିଜେ ପହଣ୍ଡିରେ ସମାନ ନୀତି ପାଳିତ ହୁଏ। ରଥ ଉପରେ ଓ ପହଣ୍ଡି ସମୟରେ ଶ୍ରୀଜୀଉମାନଙ୍କୁ ଅଗଣିତ ଭକ୍ତ, ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀ ଗଣମାଧ୍ୟମ ଜରିଆରେ ଦର୍ଶନ କରିଥିଲେ। ମହାପ୍ରଭୁଙ୍କର ରଥଯାତ୍ରା ସିଏ ହିଁ ନିଜେ କରିଛନ୍ତି, ତାଙ୍କର ଯାତ୍ରା ସେ ହିଁ ସମାପନ କରିଛନ୍ତି। ଯେଉଁ କଟକଣା ଭିତରେ କରାଯାଇଛି ଏବଂ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଗୁଡ଼ିକ ଅତି ଚମତ୍କାର ଭାବରେ ସେବାୟତମାନଙ୍କର ଅପୂର୍ବ ସହଯୋଗ ଫଳରେ କରାଯାଇଛି, ନିଶ୍ଚିତ ରୂପେ ପ୍ରଶଂସାର ପାତ୍ର। ସମସ୍ତ ସେବାୟତ ସହିତ ଅଧିକାରୀମାନଙ୍କର ସମନ୍ୱୟର ସଫଳତାରେ ଏ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପନ୍ନ ହୋଇଛି। ପହଣ୍ଡି ଯାତ୍ରା ବହୁତ ସୁରୁଖୁରୁରେ ଏବଂ 2 ଘଣ୍ଟା ଆଗରୁ ମହାପ୍ରଭୁଙ୍କର ସମସ୍ତ ନୀତି ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ଭିତରେ ଲକ୍ଷ୍ମୀଙ୍କର ମାନଭଞ୍ଜନ କରି ରସଗୋଲା ଭୋଗ କରି ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିବେ ଏବଂ ତା ଉପରେ ମହାପ୍ରଭୁଙ୍କର ନୀତିଗତି ସବୁ ଆରମ୍ଭ ହେବ। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଶୃଙ୍ଖଳିତ ଭାବେ କୋଭିଡ କଟକଣାରେ ଶେଷ ହୋଇଛି ରଥଯାତ୍ରା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।